ଗୋଟେ ଲୋକର ମାନେ ସବୁ ଏଥିରେ ଜଳି ପୋଡ଼ି ପାଉଁଶ ହେଇଗଲା। ଗୋଟେ କବାଡ଼ିଆ ବେପାରୀ ତାଙ୍କର ସବୁ ନିଆଁ ଲାଗିଯାଇକି ସବୁ ନଷ୍ଟ। ସେ ସେଠି ବସିଛନ୍ତି ପୁରା କେମିତି ଦେଖନ୍ତୁ ପୁରା ଇଏ ହେଇକି ବସିଛନ୍ତି। ବାଳକାଟି ବ୍ରିଜ୍ ଦାଡ଼ରେ ଏଇଟା ତାଙ୍କର କବାଡ଼ିଆ ଦୋକାନ ଥିଲା, ତାକୁ ପୁରା ନିଆଁ ଲାଗିଗଲା କେମିତି। ଏଇଟା କରେଣ୍ଟରେ ଲାଗିଗଲା, କରେଣ୍ଟରେ ହେଇକି ନିଆଁ ଲାଗିଗଲା। ଦମକଳ ବି ଆସିକି ନିଆଁ ଲିଭେଇଛନ୍ତି, ଦମକଳ ଫାୟାର ଏଠି ଥୁଆ ହେଇଛି। ଅଗ୍ନିଶମ ସେବା ଆସିକି ଏଠି ନିଆଁ ଲିଭେଇଛନ୍ତି, ଲିଭଉଛନ୍ତି ବି ବର୍ତ୍ତମାନ ଲିଭଉଛନ୍ତି ବି ଦେଖନ୍ତୁ ନିଆଁ ପୁରା ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ଯେତେକ ପୁଞ୍ଜି ଥିଲା ତାଙ୍କର ଦେଖନ୍ତୁ କେତେ ଦୁଃଖର ଘଟଣା ଘଟିଗଲା ତାଙ୍କ ପାଖରେ। ଏଠି ଆଉ ଗୋଟେ ଗାଡ଼ି ଥୁଆ ହେଇଛି, ଏଠି ଗୋଟେ ଏଠି ଗୋଟେ। କାଚ ନା କିଏ କେତେ ପ୍ରକାର କଥା କହୁଛି, କିଏ କେତେ ପ୍ରକାର କଥା କହୁଛି, କିଏ ଧୂପକାଠି ଦେଇକି ନିଆଁ ଲାଗିଗଲା, କିଏ କ'ଣ କହୁଛନ୍ତି ଭଗବାନଙ୍କୁ ଜଣା। ସେଇଟା ଭଗବାନ ଇଏ ବସିଛନ୍ତି ପୁରା ହତାଶ ହେଇକି, ହତାଶ ହେଇକି ବସିଛନ୍ତି। ସବୁ ତାଙ୍କର ସବୁ ସରିଗଲା, ଦେଖୁନ ସବୁ ନଷ୍ଟ ହେଇଗଲା। ନା ନା ଚାଲ ଆସ ଯିବା, ଚାଲ ଘରକୁ ଯିବା ଚାଲ।